ଯେତେବେଳେ କେବଳ ନବୀନଙ୍କ ପାଖରେ ବା ପାଣ୍ଡିଆନଙ୍କ ପାଖରେ କ୍ଷମତା ଠୁଳ ହେଇକି ରହୁଥିଲା, ଆଉ ଆପଣ ଡିସେଣ୍ଟ୍ରାଲାଇଜ କରୁଛନ୍ତି, ଟିମ୍ ୱାର୍କ କରୁଛନ୍ତି, ଇଏ ଶାସନତନ୍ତ୍ରକୁ ଅଧିକ ସହଜ ଓ ସରଳ କରିବ କି? ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓଡ଼ିଶାରେ କେହି ବି ନଥିଲେ କାମ ଠିକ୍ କାମ କରିବାରେ। ଏଥିରେ ପ୍ରଶାସନିକ ଅଧିକାରୀମାନେ ସରକାରକୁ ଚଲାଉଥିଲେ। ସେଥିପାଇଁ ଲୋକମାନେ କହୁଥିଲେ ଏଇଟା ହେଉଛି ଅମଲାତାନ୍ତ୍ରିକ ଶାସନ ବୋଲି। ଗଣତନ୍ତ୍ର ଶାସନରେ ଲୋକ ପ୍ରତିନିଧି, ଜନପ୍ରତିନିଧି, ବାସ୍ତବ ଶାସନରେ ଯିଏ ମୁଖ୍ୟ ହେବ ସିଏ ଲୋକଙ୍କର ଭାବାବେଗ, ଗାଁରେ ନିଜ ଅଞ୍ଚଳ ଭୌଗୋଳିକ ସ୍ଥିତି ଜାଣିବା ସହିତ ଯଦି ନିଜେ ନ ବୁଲିବେ କେବେ, 24 ବର୍ଷରେ ଯଦି ଆମେ କେବେ ବୁଲିବା ନାହିଁ, ଜିଲ୍ଲା ହେଡ଼କ୍ୱାର୍ଟରରୁ ଗୋଟିଏ ଜାଗାରେ ଷ୍ଟାଡିୟମରୁ ଭାଷଣ ଦେଇକି ଆମେ ଫେରି ଆସିବା, ବାସ୍ତବିକ ଚିତ୍ର ଆମେ ଦେଖିପାରିଲେ କି? ଏଣୁକରି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ ବା ଆମର ଉପମୁଖ୍ୟମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ବାସ୍ତବତା ଆଡ଼କୁ ଯାଇପାରିବେ ଏବଂ ସରକାରକୁ ରିପୋର୍ଟ ଦେବେ ଏବଂ ସରକାର ତାର ଉଚିତ ପଦକ୍ଷେପ ଉଚିତ ସମୟରେ ନେବେ। ଇଏ ହେଉଛି ଆମର ପ୍ରକୃତରେ ବିଚାରଧାରା ଆଉ ଆମର ପ୍ରକୃତରେ ଇଏ ହେଉଛି ମିଶନ। ଏ ମିଶନକୁ ଧରିକରି ଆମେ ତଳକୁ ଯିବୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ସାହାଯ୍ୟ କରିବୁ ଏବଂ ବିକାଶର ଧାରାକୁ ଆଗକୁ ନେଇପାରିବୁ।